ମୁଁ ଜାଣିନଥିଲି କାଳିଆ ଭାଇ ସାଙ୍ଗରେ ଆଜି କିଛି ଏମିତି ହେଇଛି ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାମ ଆପଣମାନଙ୍କୁ ୱେଲକମ୍ କରିଛି ଆଉ ଗୋଟେ ନ୍ୟୁ ବ୍ଲଗ କୁ। ଆଜି କାଳିଆ ଭାଇର ମୋରି ଆଜି ପୁଣି ଆସିଯାଇଛୁ ଆମେ ବାଲୁଗାଁ। ଏଇ ଦେଖନ୍ତୁ, ଇଏ ହଉଛି ବାଲୁଗାଁ ଚିଲିକା କୂଳର ଗେଟ୍। ଆମେ ଚାଲିଗଲୁ ଆଉ ଗୋଟେ ଜାଗାକୁ। ତ ଭାଇ ମାନେ ଆମେ କୋଉ ଜାଗାକୁ ଯାଉଛୁ ଆପଣ ମାନେ ଗେସ୍ କରିପାରିଥିବେ। ବାଟରେ ଯାଉ ଯାଉ ଦେଖିଲୁ ଏଇ ପକ୍ଷୀଟି ବହୁତ ସୁନ୍ଦର ଥିଲା। କାଳିଆ ଭାଇ ଆମର ପୁରା ସାଇସରେ ଡ୍ରାଇଭିଂ କରି ଆମେ ପହଞ୍ଚି ଗଲୁ ସେଇ ଜାଗାରେ ପହଞ୍ଚି ଯାଇ ଆମ ଖୁସି ପୁରା କହିଲେ ନା ସରେ। କାଳିଆ ଭାଇର ମୋରି ପୁରା ସାଇସରେ କୁତକୁତ ହୋଇସ୍। ଏଇ ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ କିଛି ଏମିତି। ତ ପାଖରେ ଯାଉ ଯାଉ ଦେଖାଗଲା ଏଇ ଜିନିଷଟି କଣ ଆପଣ ମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ତାପରେ ଦେଖନ୍ତୁ ଡଙ୍ଗା ପୁରା ସାଇସରେ ଚାଲି ଚିଲିକା କୂଳର ଭିଉ କିଛି ଅଲଗା ପ୍ରକାର। କାଳିଆ ଭାଇଙ୍କ ହାତରେ ପଶି ଯାଇଛି ଏବେ କଣ୍ଟା। କାଳିଆ ଭାଇ ପୁରା ସାଇସରେ କଣ୍ଟା କାଟିବାରେ ଲାଗି ଯାଇସ୍। ଆମେ ଦେଖି ପୁରା ଖି ହେଇ ହସିସ୍। ତାପରେ ଶେଷରେ ଆମେ କାଳିଆ ଭାଇଙ୍କୁ କହିଥିଲୁ ଗାଡି କାଢିବା ପାଇଁ। ଗାଡି କାଢି ଆମେ ଚାଲିଗଲୁ ଘରକୁ। ଭାଇ ମାନେ ଏଇଟା କୋଉ ମନ୍ଦିର ଆପଣ ମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ସେଥି ପର୍ଯ୍ୟନ୍ତ ରହୁଛୁ ଭୁଚଭୁଚିଆ କମେଡି ଭ୍ଲଗ୍ସ।